ବନ୍ୟା ଯୋଗୁଁ ହେଇଥିବା ପାଣି ନା କମୁଛି, ନା ଲୋକମାନଙ୍କର ଦୁଃଖ ସରୁଛି। ସତରେ ଏଇସବୁ ଦୃଶ୍ୟ ଦେଖିଲେ ଆଖିରେ ଲୁହ ହିଁ ଆସିଯାଉଛି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ କ'ଣ ହେଇଛି ନା, ଆମେ ଦୁଇ ଭଉଣୀ ଟିକେ ସକାଳୁ ସକାଳୁ ବାହାରି ଗଲୁ ମାର୍କେଟ ଆଡ଼େ। ଏମିତି କିଛି ନାହିଁ, ଆମେ ଜଷ୍ଟ ବାହାରିଥିଲୁ ଟିକେ କ'ଣ ଖାଇକି ଆସିବୁ। ତ ମୋ ଭଉଣୀ ଖାଉଥିଲା ଏଇଠି ଟିକେ ଇଟଲି ଆଉ ତରକାରୀ, ଆଉ ମୁଁ ଏଇଠି ଟିକେ ଛେନାପୋଡ଼ ଖାଉଥିଲି। ସେମିତି କହିବାକୁ ଗଲେ ମୋତେ ଏତେ ମିଠା ପସନ୍ଦ ନୁହଁ, ବାକି ମୋତେ ଟିକେ ଛେନାପୋଡ଼ଟା ଭଲ ଲାଗେ ଖାଇବା ପାଇଁ। ଆଉ ମୁଁ ଏଇଠି କ'ଣ ଗପୁଥିଲି କହିଲେ, ମୁଁ ମୋ ଭଉଣୀ କହୁଥିଲି କି ଦେଖ, ମୁଁ ଆଉ କ୍ୟାମେରା ସାଏ ନାହିଁ। ମାନେ କି ମୁଁ ଷ୍ଟାର୍ଟିଂରେ ଯେତେବେଳେ ଭିଡ଼ିଓ ବନାଉଥିଲି, ମୋତେ ଟିକେ ଲୋକଙ୍କ ଆଗରେ ଲାଜ ଲାଗୁଥିଲା, ବଟ୍ ଏବେ ଆଗ ଅପେକ୍ଷା ଟିକେ କମିଯାଇଛି। ତ ମୁଁ ସେଇଟା ଟିକେ ଗପୁଥିଲି ଏମିତି। ଆଉ ଦେନ୍ ଛେନାପୋଡ଼ ଖାଇସାରିଲା ପରେ ମୋତେ କିଛି ଗୋଟେ ପିଇବାକୁ ଇଚ୍ଛା ହେଲା। ଯେହେତୁ ସେଠି ଥମ୍ସଅପ୍ ଆଭେଲେବୁଲ୍ ନଥିଲା, ତ ମୁଁ ଟିକେ ଲିଚି ପିଇ ଦେଇଥିଲି। ତାପରେ ଚକୋଲେଟ୍ଟେ ଧରିକି ମୁଁ ବାହାରିଲି ଘରକୁ। ଦେନ୍ ଘରେ ଆସିକି ପହଞ୍ଚିକି ଦେଖିଲା ବେଳକୁ ମୋର ଗୋଟେ ପାର୍ସଲ୍ ଆସିଥିଲା, ଯେଉଁଥିରେ ମୋର ଗୋଟେ ସ୍ନିକର୍ ଥିଲା। ଆଉ ଏଇ ସ୍ନିକର୍ଟା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନଙ୍କୁ ବି ଯଦି ଏଇଟା ଦରକାର, ମୋତେ କମେଣ୍ଟ କରିଦେବେ ଲିଙ୍କ୍, ମୁଁ ଆପଣମାନଙ୍କ ଡିଏମ୍ରେ ତାର ଲିଙ୍କ୍ଟା ସେୟାର କରିଦେବି। ଦେନ୍ ତାପରେ ଆମେ ଟିକେ ଦୁଇ ଭଉଣୀ ଲଞ୍ଚ କରିଦେଇକି ଆମେ ପୁଣି ଇଭିନିଂରେ ବାହାରିଥିଲୁ ଟିକେ ପାଣି ଦେଖିବା ପାଇଁ। ଆଉ ମୁଁ ଯେହେତୁ ଏତେ ଘରୁ ବାହାରେନି, ତ ଏଇ ରୋଡ଼ଟା କେତେବେଳେ ବନା ହେଇଗଲା ମୋତେ ଜମା ଜଣା ହିଁ ନାହିଁ। ତ ମୁଁ ମୋ ଭଉଣୀ କହୁଥିଲି କି ଦେଖ, ମୋତେ ଏଇଟା ଟିକେ କେଉଁଝର ଟାଇପ୍ର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଥିଲା। ଦେନ୍ ଆମେ ପହଞ୍ଚି ଯାଇଥିଲୁ। ତ ଆମେ ଏଇଠି ବସିକି ଟିକେ ପାଣି ଦେଖୁଥିଲୁ ଆଉ ଲିଟରାଲି ମୋତେ ଏତେ ଦୁଃଖ ଲାଗୁଥିଲା ନା, ମୁଁ କ'ଣ ହିଁ କହିବି। ମାନେ ଦେଖନ୍ତୁ, ଏଠି ସୁଅ ବଢ଼ିବାରେ ହିଁ ଲାଗିଛି, ନା ବର୍ଷା କମୁଛି, ବର୍ଷା ବି ବଢ଼ିବାରେ ଲାଗିଛି। ଆଉ ଲୋକମାନେ କେତେ ହଇରାଣରେ ଥିବେ, ଆପଣମାନେ ଟିକେ ଭାବନ୍ତୁ। ମୁଁ ତ ବହୁତ ଜଣଙ୍କୁ ଦେଖୁଛି କି ସମସ୍ତେ ଯାଇକି ରିଲ୍ ବନଉଛନ୍ତି, ମଜାମସ୍ତି କରୁଛନ୍ତି ପାଣିରେ। କିନ୍ତୁ ଥରଟେ ଭାବିଛନ୍ତି, ଯେଉଁମାନଙ୍କ ଘରେ ପାଣି ପଶିଯାଇଛି, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଟିକେ ଶାନ୍ତିରେ ଶୋଇ ପାରୁନାହାନ୍ତି, ସେମାନଙ୍କର କଣ୍ଡିସନ୍ ସବୁ କେମିତି ହେଉଥିବ? ଆଉ ତାର ଗୋଟେ ଏକ୍ଜାମ୍ପଲ୍ ଆପଣମାନେ ଏଇଠି ହିଁ ଦେଖିପାରୁଥିବେ କି ସେମାନଙ୍କ ଘରେ ପାଣି ପଶିଯାଇଛି ଆଉ ସେମାନେ ଛାତ ଉପରେ ଯାଇ ବସିଛନ୍ତି। ଘର ଭିତରେ ପୁରା ହିଁ ପାଣି ପଶିଯାଇଛି, ନା ସେ ସେଠି ବାହାରି ପାରୁଛନ୍ତି, ନା ସେ ଯାଇପାରୁଛନ୍ତି କୁଆଡ଼େ। ଆଉ ମୁଁ ଯେହେତୁ ଗାଡ଼ିରେ ଆସୁଥିଲି, ତ ମୁଁ ଠିକ୍ ସେ ଭିଡ଼ିଓ କରିପାରିଲିନି, ନହେଲେ ମୁଁ ଆପଣମାନଙ୍କୁ ବହୁତ ଭଲସେ ଦେଖେଇଥାନ୍ତି। ବାସ୍, ଭଗବାନଙ୍କ ପାଖରେ ସମସ୍ତେ ପ୍ରେ କରନ୍ତୁ କି ଏସବୁ ଟିକେ ଜଲ୍ଦି ଠିକ୍ ହେଇଯାଉ। ଦେନ୍ ମୁଁ ଘରେ ପହଞ୍ଚିଲା ପରେ ଆମେ ଆଣିଥିଲୁ ବ୍ରେଡ୍ ଚପ୍, ତ ମୁଁ ଟିକେ ବ୍ରେଡ୍ ଚପ୍ ଖାଇଦେଉଥିଲି। ଖାଇସାରିଲା ପରେ ଆପଣମାନେ ତ ଜାଣିଥିବେ ମୁଁ କେତେ ନମ୍ବରର ନଟଖଟି ଝିଅଟା, ତ ମୁଁ ଟିକେ ନଟଖଟି ନଟଖଟି ହେଉଥିଲି। ଆଉ ଯେହେତୁ ମୋର ଗୋଟେ ସାଇଡ଼୍ ଟିକେ ସ୍କ୍ରୁ ଢିଲା ହେଇଛି, ତ ମୁଁ ଟିକେ ଏମିତି ହେଉଥିଲି। ଆଉ ରହିଲି, ଟାଟା।